ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ପ୍ରଥମ ଅଧ୍ୟାୟର ବିଷାଦ ଯୋଗ ଉପରେ ଆଲୋଚନା କରୁଥିଲେ। ଆଜି ମଧ୍ୟ ସେଇ ବିଷାଦ ଯୋଗ ଉପରେ କିଛି ଆଲୋଚନା କରିବା। ଆମ ସହିତ ଆମର ଅତିଥି ଅଛନ୍ତି ଡକ୍ଟର ଅଶୋକ କୁମାର ମହାପାତ୍ର। ନମସ୍କାର, ନମସ୍କାର। ସାର୍, ଗତ ଅଧ୍ୟାୟରେ ବି ଆମେ ଏଇ ବିଷାଦ ଯୋଗ ଉପରେ ଆଲୋଚନା କରୁଥିଲେ। ସେଥିରେ କିଛି ଆମେ ଜାଣିବାକୁ ଚାହିଁଲେ, ଆଗକୁ ଆଉ ମଧ୍ୟ ଜାଣିବାକୁ ଏ ବିଷାଦ ଯୋଗ ଉପରେ ଚାହୁଁଛୁ। ଆମର ଗୋଟେ ପ୍ରଶ୍ନ ରହୁଛି ଯେ ଯେଉଁଟା ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଯେ ଶରୀର ଆତ୍ମା ବିଷୟରେ, ସେମିତି ଶରୀର ଆତ୍ମାର ଦୁଇ ଜଣଙ୍କ ଭିତରେ ସମ୍ବନ୍ଧ ଅଛି ବି କିଛି ଲୋକ କହନ୍ତି, କିଛି ଲୋକ କହନ୍ତି ସମ୍ବନ୍ଧ ନାହିଁ। ଯଦି ସମ୍ବନ୍ଧ ଅଛି, ଶରୀର ଗଲା ପରେ ଆତ୍ମାଟା କୁଆଡ଼େ ଯାଏ, ସେ କ'ଣ କରେ? ଦେଖନ୍ତୁ, ଶରୀର ମଧ୍ୟରେ ଆତ୍ମା ରହୁଛି। ତେଣୁ ଆମର ଶରୀର ହେଉଛି ଗୋଟେ ମାଟିର ତିଆରି ମୂର୍ତ୍ତି। ଯେତେବେଳେ ଯେଉଁ ପିଣ୍ଡଦାନ କରାଯାଏନି, ସେ ମୂର୍ତ୍ତି ଭଗବାନରେ ପରିଣତ ହେଉନାହାନ୍ତି। ତେଣୁ ଆମ ଶରୀରରେ ମାଟିର ଗୋଟେ ମୂର୍ତ୍ତି, ଆତ୍ମା ହେଉଛି ଆମର ଭଗବାନ। ଯେତେ ପର୍ଯ୍ୟନ୍ତ ଆତ୍ମା ରୂପୀ ଭଗବାନ ଆମର ହୃଦୟ ରୂପୀ ଶରୀର ଅଛନ୍ତି, ତାହେଲେ ଆମର ଜୀବନ ଅଛି। ତେଣୁ ଆତ୍ମା ଆଉ ଶରୀର ନିବନ୍ଧ ଅଛି। କିନ୍ତୁ ସେ ଆତ୍ମା ଅମର। ଯେତେବେଳେ ଶରୀର ଆତ୍ମା ଗୋଟିଏ ବଡି ଛାଡ଼ିକି ପଳାଉଛି, ସେ ଚାହୁଁଛି ଅନ୍ୟ ରୂପରେ, ଅନ୍ୟ ଜୀବ ବିଷୟରେ ସେ ଆଉ ଗୋଟେ ଜୀବନ ପାଇବ। ଜାତସ୍ୟ ମରଣ ଧ୍ରୁବମ, ଧ୍ରୁବ ଜନ୍ମ ମୃତ୍ୟୁଶ୍ଚ। ଯିଏ ଜନ୍ମ ହେଉଛି ସେ ମରିବ, ଯେ ମରୁଛି ସେ ଜନ୍ମ ହେବ। ତେଣୁ ଆତ୍ମାର ସାଇକେଲ ଅଫ୍, ତାକୁ କହନ୍ତି ବାର୍ଥ ଆଣ୍ଡ ଡେଥ୍ ସାଇକେଲ। ତେଣୁ ଆତ୍ମା, ଆମେ ଯଦି ଆଜି ମଣିଷ ଜନ୍ମ ହେଇଛି, ଆମର ହଜାର ହଜାର cycle of death and birth ହେଇସାରିଲାଣି। ତେଣୁ ମୋକ୍ଷ ପ୍ରାପ୍ତ କରିବାକୁ ହେଲେ, ଯେଉଁମାନେ ଆମେ କହୁଛେ ଯେ ମୋକ୍ଷ ପ୍ରାପ୍ତ, ଭଲ ଭଲ କାମ କଲେ, ଜ୍ଞାନ ଯୋଗ କଲେ କି କର୍ମ ଯୋଗ କଲେ ମୋକ୍ଷ ପ୍ରାପ୍ତ ହେଉଛି। ତେଣୁ ଆମ ଶରୀର ଆତ୍ମା ଦୁଇଟା ଗୋଟିଏ। ଆମରି ଆତ୍ମା ଅମର, ଶରୀରଟି ମର। ମଣିଷର ଶରୀରରୁ ଆତ୍ମା ପଳେଇଲା ପରେ ଆମେ ତାକୁ ମର ଶରୀର ବା ଡେଡ୍ ବଡି କହୁଛେ। ସେଇ ଆତ୍ମାଟି ଯାଇକରି ଅନ୍ୟ ଗୋଟେ ଜୀବରେ ପ୍ରବେଶ କରି ଆଉ ଗୋଟେ ଜୀବନ ହିସାବରେ ପରିପୁଷ୍ଟ ହେଉଛି ଆଉ ତାକୁ ସେ ଶକ୍ତି ଦେଉଛି। ତେଣୁ ଆତ୍ମା ହେଉଛି ଗୋଟେ ଭଗବାନଙ୍କ ଶକ୍ତି ରୂପର ଗୋଟେ ଅଂଶ। ତେଣୁ ଆମେ କହୁଛେ ଆତ୍ମା ଆଉ ପରମାତ୍ମା, ଜୀବ ଆଉ ପରମ। ତେଣୁ ଆତ୍ମା ଅମର ନ ହୋଇଥିବାରୁ ଯେତେବେଳେ ଆତ୍ମା ଶରୀର ଛାଡ଼ି ଦେଇ ପଳାଉଛି, ସେ ଆଉ ଗୋଟେ ଶରୀରକୁ ଯାଉଛି। ତେଣୁ ଆମ ଶରୀର ତ ଗଲା, କିନ୍ତୁ ସେ ଅନ୍ୟ ଶରୀର। ତେଣୁ ବାରମ୍ବାର ପୁନରପି ଜନ୍ମ ପୁନରପି ମରଣ। ଯଦି ଆପଣ ଭଲ କର୍ମ କରିଥିବେ, ଆଉ ଥରେ ମଣିଷ ଜନ୍ମରେ ଜନ୍ମ ହେବେ। ଅପକର୍ମ କରିଥିଲେ ଖରାପ ଜନ୍ମରେ ଜନ୍ମ ହେବେ। ଯଦି ଭଲ ନାହିଁ, ଖରାପ ନାହିଁ, ଠିକ୍ ଅଛି। ତେଣୁ ସେଠି କହୁଛନ୍ତି, ଉର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟଂ ତିଷ୍ଠନ୍ତି ରାଜସା ଜଘନ୍ୟ ଅପକର୍ମସା ନିମ୍ନଂ ଗଚ୍ଛନ୍ତି ତମସା। ତେଣୁ ଆମ କର୍ମ ଅନୁସାରେ, ଏ ଯେଉଁଟା କର୍ମ ଯୋଗରେ, ଆମ କର୍ମ ଅନୁସାରେ ଆମେ ସେମ୍ ଲେଭେଲ୍ ମଣିଷ ଲେଭେଲ୍ ହେଇପାରିବା। ଯଦି ଆମେ ଅପକର୍ମ କରିବା, ଦୁଷ୍କର୍ମ କରିବା, ଯେଉଁଟାକି ରାବଣ ଭଳିଆ କାମ, ତାହେଲେ ଆମେ ମଣିଷ ଜନ୍ମରୁ ଲୋଅର ବାର୍ଥକୁ ପଳେଇବା, କୀଟ ପତଙ୍ଗ ପଶୁ ପକ୍ଷୀକି ଜନ୍ମ କରିବା। ଯଦି ଭଲ ହେବା, ତାହେଲେ ଆମର ଆତ୍ମାର ଆହୁରି ଅଭିବୃଦ୍ଧି ହେବ। ତେଣୁ ଗୋଟେ ଆତ୍ମା ଧୀରେ ଧୀରେ ପରିମାର୍ଜିତ ହେଇକରି ଗୋଟେ ମୋକ୍ଷ ପ୍ରାପ୍ତ କରିବା ପାଇଁ ହେଲେ ହଜାର ହଜାର ଜନ୍ମ ଦରକାର। ତେଣୁ ଆମେ ଯେମିତି ଭାବୁଛେ ଗୋଟେ ଲୋକ ଗୋଟିଏ ମୁଖ୍ୟ ଜନ୍ମରେ ମୋକ୍ଷ ହେଇଯିବ, ସେ ନାହିଁ। ତେଣୁ ଯେଉଁମାନେ ଅତି ଜ୍ଞାନୀ, ଆମେ କହୁଛେ ବହୁତ ଜ୍ଞାନୀ, ସେ ମୋକ୍ଷ ପ୍ରାପ୍ତି ହେଲା, କିନ୍ତୁ ଆମେ ଜାଣୁନେ ସେ କେତେ ହଜାର ବର୍ଷ ହେଲା କେତୋଟି ଜନ୍ମ ନେଇସାରିଲେଣି। ଆମେ କହିଲେ ମହାତ୍ମା ଗାନ୍ଧୀ, ଆମେ କହିଲେ ଚୈତନ୍ୟ, ଆମେ କହିଲେ ସାଧୁ ବାବା କି ଯେକୌଣସି ଲୋକ ମୋକ୍ଷ, ସତ୍ୟ ସାଇ ବାବା, ଯାହା ହେଲା ମୋକ୍ଷ ପ୍ରାପ୍ତ କଲେ। କିନ୍ତୁ ଆଜି ବୋଧେ ଆମେ ବାବା ଯାହାକୁ ଦେଖୁଛେ, ସେ ହଜାର ହଜାର ଜନ୍ମର ତପସ୍ୟା ଫଳରେ, ଜ୍ଞାନ ଫଳରେ, ସୁକର୍ମ ଫଳରେ ଗୋଟେ ଏମିତି ଲେବୁଲ ଆସୁଛନ୍ତି, ଯାହାପରେ ସେ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ ପ୍ରାପ୍ତ ହେଉଛନ୍ତି। ତେଣୁ ସେଇଭଳିଆ ଗୋଟେ ପୋଜିସନ୍ ଯିବା ପାଇଁ ଆମକୁ ବହୁତ ଗୁଡ଼ିଏ ଜନ୍ମ ନେବାକୁ ପଡ଼ିବ। ଅନେକ ଗୁଡ଼ିଏ ଜନ୍ମ ନେଲା ପରେ ଯାଇ ଆମର ମୋକ୍ଷ ପ୍ରାପ୍ତି ଯଦି ଭଲ କାମ କରିବା। ଯଦି ଭଲ କାମ କରିବା। ସାର୍, ଆମେ ଏବେ ଯେଉଁ ଆଲୋଚନାଟା କରୁଥିଲେ, ସେଥିରେ ଆମେ ଆତ୍ମା ପରମାତ୍ମା ବିଷୟରେ ଆଲୋଚନା କରୁଥିଲେ। ଦେଖନ୍ତୁ, ପରମାତ୍ମା ହେଉଛନ୍ତି ଏକ। ଆମେ ବ୍ୟକ୍ତି ବିଶେଷରେ ଭିତରେ ଆମର ଆତ୍ମା ଅନେକ ଅଛି। ତାହେଲେ ଆତ୍ମା ଅନେକ ନା ଏକ? ଦେଖନ୍ତୁ, ଆମେ ଯେମିତି କହିଲେ, ଆମର ପରମାତ୍ମା ଗୋଟିଏ, ଯାହାକୁ ଆମେ ପରମ ପିତା ବୋଲି କହୁଛେ, ପରମାତ୍ମା କହୁଛେ, ପରବ୍ରହ୍ମ କହୁଛେ, ଭଗବାନ କହୁଛେ, ବ୍ରହ୍ମ କହୁଛେ। କିନ୍ତୁ ଆତ୍ମା ଅନେକ। ସେଇ ପରମାତ୍ମାଙ୍କର ଅଂଶ ଲାଭ କରି ଗୋଟିଏ ଜୀବ। ଜୀବିତ ହେଉଛି ଆଉ ଜୀବନ ଯାପନ କରୁଛି। ମଣିଷ ଯେଉଁ ଗୋଟିଏ, ତାକୁ ଛାଡ଼ିଲେ ପଶୁ ପକ୍ଷୀ ସମସ୍ତଙ୍କ ଭିତରେ ଜୀବନ ଅଛି। ଜଡ଼ ଭିତରେ ମଧ୍ୟ ଆମେ, ସେ କହୁଛନ୍ତି ପରା, ଯମା ପଶ୍ୟନ୍ତି ସର୍ବତ୍ର ସର୍ବତ୍ର ମୟି ପଶ୍ୟନ୍ତି। ଜଡ଼ ମଧ୍ୟରେ ମଧ୍ୟ ଭଗବାନ ଦେଖାଗଲେ ପ୍ରହ୍ଲାଦକୁ। ତେଣୁ ସେଇଭଳିଆ ଯଦି ଜ୍ଞାନୀ ସିଦ୍ଧ ହବ, ତାକୁ ପଥରରେ ମଧ୍ୟ ଭଗବାନ ଦେଖାଯିବେ। କିନ୍ତୁ ଆମେ ଆଜି ଅର୍ଡ଼ିନାରୀ କଥା ଉପରେ କହୁଛେ ଯେ ଆତ୍ମା ଥିବା ମଣିଷ, ଆତ୍ମା ଥିବା ଜୀବଟି ଜୀବିତ, ଆତ୍ମା ଜୀବଟି ମୃତ। ତେଣୁ ସବୁ ଗଛ, କୀଟ ପତଙ୍ଗ, ଗଛ, ଫଳ, ଫୁଲ, ତୃଣମୂଳଠୁ ଆରମ୍ଭ କରିକିରି ବଡ଼ ଦ୍ରୁମ ପର୍ଯ୍ୟନ୍ତ ସବୁଥିରେ ଆତ୍ମା ବିଦ୍ୟମାନ। ସେଥିପାଇଁ ଓଡ଼ିଶାରେ କ'ଣ, ଜଳ ସ୍ଥଳ ବନଗିରି ଆକାଶ, ସବୁ ଲୀଳା ସବୁଥିରେ ପ୍ରକାଶ। I am present in every being. ଜଳରେ ଅଛି ଆଉ ଜୀବନରେ, ଜୀବନ୍ତ ହେବାରେ ସେ ନିର୍ଜୀବରେ ଅଛି। କିନ୍ତୁ ନିର୍ଜୀବଟା ଆପଣ ଜାଣିପାରିବେନି, କାରଣ ତାଙ୍କର ଜୀବନ ଶକ୍ତି ନାହିଁ। ତେଣୁ ଆମେ ତାଙ୍କୁ ନିର୍ଜୀବ କହୁଛେ, କିନ୍ତୁ ଦରକାର ପଡ଼ିଲେ ତା ଭିତରେ ଭଗବାନଙ୍କ ରୂପ ମଧ୍ୟ ଦେଖାଯିବ, ଯେଉଁମାନେ ସେଇଭଳିଆ ସିଦ୍ଧି ପ୍ରାପ୍ତ କରିବେ। ପ୍ରହ୍ଲାଦକୁ ମଧ୍ୟ ଭଗବାନ ଖୁମ୍ବରୁ ବାହାରି ଆସିଲେ। ଖୁମ୍ବଟା ଜଡ଼ ଥିଲା, ତାର ଜୀବନ ନଥିଲା। ତେଣୁ for a ordinary man there is ପରମାତ୍ମା ଆଉ ଆତ୍ମା। ଆତ୍ମା ହେଉଛି ଲାଇଫ୍ ଏନର୍ଜି। ଯେତେବେଳେ ପର୍ଯ୍ୟନ୍ତ କୌଣସି ଶରୀର ହେଉ, କୌଣସି ଉଦ୍ଭିଦ ହେଉ, ପ୍ଲାଣ୍ଟ ହେଉ, ଯାହା ଦେହରେ ଅଛି ସେ ଜୀବିତ। ଗୋଟେ ଗଛର ଆତ୍ମା ପଳେଇଲେ ସେ ଶୁଷ୍କ ହେଇଗଲା। ଗଛ, ଶାଗ, ଘାସରେ ଶୁଖି ଯାଉଛି। ସେଇଥିପାଇଁ ଭଗବାନ ଗୀତାରେ କହିଛନ୍ତି ଯେ ମୋର ଯେତେବେଳେ ଦୟା ଅଛି, ସେ ତୃଣ ମଧ୍ୟ ଶୁଖିବନି। ଯେତେବେଳେ ମୋ ଦୟାଟା ପଳେଇବ, ଗୋଟେ ଘାସ ମଧ୍ୟ ତା ଜୀବନ ଯାପନ କରିପାରିବ ନାହିଁ, ତା ଆତ୍ମା ମଧ୍ୟ ମୋ ସାଙ୍ଗରେ ମିଶିଯିବ। ତେଣୁ ସବୁ ଜିନିଷ ପାଇଁ ଭଗବାନଙ୍କର, ପରମାତ୍ମାର ଆଶୀର୍ବାଦରୁ ଆତ୍ମା ରୂପୀ ଅଂଶ ଆସି ଗୋଟେ ଶରୀର ରୂପୀ ବା ଗୋଟେ ଜୀବନରେ ପରିପୁଷ୍ଟ ହେଉଛି। ଯେତେବେଳେ ସେଇ ଜୀବନ ଶକ୍ତି ସେଇ ପଦାର୍ଥରୁ ପଳାଉଛି, ସେ ଜଡ଼ ହେଇକି ହେଉଛି କିମ୍ବା ଡେଡ୍ ହେଇଯାଉଛି। ତେଣୁ ମଣିଷ ହେଇପାରେ, ଗଛ ହେଇପାରେ, ତୃଣ ହେଇପାରେ, କୀଟପତଙ୍ଗ, ପିମ୍ପୁଡ଼ି ହେଇପାରେ, ୟୁନିସେଲୁଲାର ଆନିମଲ୍ ବି ହେଇପାରେ। ତେଣୁ ସବୁଥିରେ ଭଗବାନଙ୍କର ଅଂଶ ଅଛି, ଯାହାକୁ ଆମେ କହୁଛେ ଭଗବାନଙ୍କର ଅଂଶ ବିଶେଷ ବା ଆତ୍ମା ଆଉ ପରମାତ୍ମା, ଜୀବ ଆଉ ପରମ। ସୋ ଯେ ଘନିଷ୍ଠ ସମ୍ପର୍କ ଅଛି ଆତ୍ମା ଆଉ ପରମାତ୍ମାର। ଏ ଯେଉଁ ପରମାତ୍ମା ଓ ଆତ୍ମାର ଘନିଷ୍ଠ ସମ୍ପର୍କ ଅଛି ବୋଲି ଆପଣ କହୁଛନ୍ତି, ସେଥିରେ ପରିଚାଳିତ ବି ସେ ପରମାତ୍ମାଙ୍କ ଦ୍ୱାରା ହିଁ ଚାଲିଛି ସବୁ। ଦେଖନ୍ତୁ, ଆମର ପରିଚାଳିତ ଭଗବାନଙ୍କର ହବା କଥା, କିନ୍ତୁ ଆପଣ ଡେଷ୍ଟିନି ଅଛି। ଆମେ କହୁଛେ ଯାହା ଭଗବାନ ଚାହାନ୍ତି ଆମେ କରେ, କିନ୍ତୁ ଭଗବାନଙ୍କ ଚାହିଁବାକୁ ସବୁବେଳେ ଆମେ ତାକୁ ଭ୍ରଷ୍ଟ କରିଦେଉଛେ, କାରଣ ଆମ ମଝିରେ ବୁଦ୍ଧି ପଳେଇ ଆସୁଛି। ତେଣୁ ଆମେ କ'ଣ କରୁଛେ, ଯାହା ଭଗବାନଙ୍କ ଡେଷ୍ଟିନି ଅଛି, ସେଇଟାକୁ ଅପଭ୍ରଷ୍ଟ କରିକିରି ଆମର ଅଜ୍ଞାନ ହଉ, ସୁଜ୍ଞାନ ହଉ, ଆଉ କିମ୍ବା ଆମର ଇଣ୍ଟେଲିଜେନ୍ସ ମାଧ୍ୟମରେ ଆମେ ତାକୁ ପରିପୁଷ୍ଟ କରୁଛେ। ରାବଣକୁ ଦେଖନ୍ତୁ, ଗୋଟେ ରାବଣ ବହୁତ ବଡ଼ ଜ୍ଞାନୀ ଥିଲା, ପାଣ୍ଡିତ୍ୟ ଥିଲା, ଶାସ୍ତ୍ର ପଢ଼ିଥିଲା, ସବୁ ଥିଲା, ଭଗବାନ ଶିବଙ୍କଠୁ ଆଶୀର୍ବାଦ ଲାଭ କଲା। କିନ୍ତୁ ସେ ତାର ସେଇ ଯେଉଁ ପାୱାରଟାକୁ, ଲାଇଫ୍ ଏନର୍ଜିଟାକୁ ଏତେ ଅପବ୍ୟବହାର କଲା, ତାପରେ ସେ ମୃତ୍ୟୁବରଣ କଲା। ତେଣୁ ଆମେ ଆମ ଜୀବନ ଶକ୍ତିଟାକୁ ସତ୍କର୍ମରେ, ସୁକର୍ମରେ, ପରର ସେବାରେ ଯଦି ଲଗେଇବା, ତାହେଲେ ଆମ ଆତ୍ମାର ଅଭିବୃଦ୍ଧି ହେବ ଆଉ ଆମ ଆତ୍ମା ପ୍ରତିଥର ଗୋଟେ ଭଲ ଭଲ ବଡ଼ ବଡ଼ ଜୀବ କିମ୍ବା ମୋକ୍ଷ ପ୍ରାପ୍ତ କରିବା ପାଇଁ ସେଇ ମଣିଷ ଜୀବନରେ ଉଚ୍ଚ ସ୍ତରର ମଣିଷ ହେବ, ନହେଲେ ନୀଚ ସ୍ତରର ମଣିଷ ହେବ। ତେଣୁ ଆମେ ଜାଣିଛେ ମଣିଷର ବାରମ୍ବାର ଜନ୍ମ ହେଉଛି, ତାର କର୍ମ ଅନୁସାରେ ସେ ଫଳ ପାଉଛି। ଆଜିର ଆଲୋଚନାରେ ଆମେ ଜାଣିଲେ ଆତ୍ମା ଆଉ ପରମାତ୍ମାର ସମ୍ବନ୍ଧ କ'ଣ ଏବଂ ପରମାତ୍ମାଙ୍କ ଦ୍ୱାରା ସମସ୍ତେ ଆମେ ପରିଚାଳିତ, ତାହା ବି ମଧ୍ୟ ଜାଣିବାକୁ ପାଇଲେ। ତେଣୁ ଆଗାମୀ ଅଧ୍ୟାୟରେ ମଧ୍ୟ ସେହିପରି କିଛି ଜାଣିବା। ରହୁଛି, ନମସ୍କାର। ନମସ୍କାର।